ଗୀତ ସଂହିତା 3 ପର୍ବ 1 ପଦରୁ 8 ପଦ। ହେ ସଦା ପ୍ରଭୁ, ମୋର ବିପକ୍ଷ ମାନେ କିପରି ବଢି ଅଛନ୍ତି। ମୋ ବିରୋଧରେ ଉତ୍ଥିତ ଲୋକ ଅନେକ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। ମାତ୍ର ହେ ସଦା ପ୍ରଭୁ, ତୁମେ ମୋ ଚତୁର୍ଦିଗରେ ଢାଳ ସ୍ୱରୂପ, ମୋର ଗୌରବ ଓ ମୋ ମସ୍ତକ ଉଠେଇବା କର୍ତ୍ତା ଅଟ। ମୁଁ ଆପଣା ରୋଗରେ ସଦା ପ୍ରଭୁଙ୍କୁ ଡାକେ, ପୁଣି ସେ ଆପଣା ପବିତ୍ର ପର୍ବତରୁ ମୋତେ ଉତ୍ତର ଦିଅନ୍ତି। ମୁଁ ଶୟନ କରି ନିଦ୍ରାଗତ ହେଲି, ମୁଁ ଜାଗ୍ରତ ହେଲି, କାରଣ ସଦା ପ୍ରଭୁ ମୋତେ ରକ୍ଷା କରନ୍ତି। ମୁଁ ଆପଣା ପ୍ରତିକୂଳରେ ପରିବେଷ୍ଟିତ ଅୟୁତ ଲୋକଙ୍କୁ ଭୟ କରିବି ନାହିଁ। ହେ ସଦା ପ୍ରଭୁ, ଉଠ, ହେ ମୋର ପରମେଶ୍ୱର, ମୋତେ ପରିତ୍ରାଣ କର, କାରଣ ତୁମେ ମୋର ଶତ୍ରୁ ସମସ୍ତଙ୍କ କଳ ହାଡ଼ରେ ଆଘାତ କରିଅଛ। ତୁମେ ଦୁଷ୍ଟମାନଙ୍କ ଦନ୍ତ ଭାଙ୍ଗି ପକାଇଅଛ। ପରିତ୍ରାଣ ସଦା ପ୍ରଭୁଙ୍କର ଅଧିକାର। ତୁମ ଲୋକମାନଙ୍କ ଉପରେ ତୁମର ଆଶୀର୍ବାଦ ବର୍ଷୁ।